ସମସ୍ତଙ୍କୁ ନମସ୍କାର। ଆଜି ପୁଣି ଗୋଟିଏ କବିତାଟିଏ ନେଇ ଆସିଛି ଆପଣମାନଙ୍କ ପାଇଁ। ହେଲେ କବିତାଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି ସମସ୍ତଙ୍କୁ। ବେଳେବେଳେ ଆପଣମାନେ ସମସ୍ତେ ପେପରରେ ପଢ଼ିଥିବେ ଯେ ଗୋଟିଏ ବାପା ମା' ପାଞ୍ଚ ପାଞ୍ଚଟି ପିଲାକୁ ଛୋଟରୁ ବଡ଼ କରି ମଣିଷ କରନ୍ତି, କିନ୍ତୁ ସେଇ ପାଞ୍ଚ ପାଞ୍ଚଟି ପିଲା ବୃଦ୍ଧ ସମୟରେ ନିଜର ବାପା ମା'ଙ୍କୁ ହତାଦର କରନ୍ତି। ଏମିତି କିଛି ନ୍ୟୁଜ୍ ମୁଁ ବି ପଢ଼ିଥିଲି, ଯାହାକି ମୋତେ ବ୍ୟକ୍ତିଗତ ଭାବରେ ବହୁତ ବ୍ୟଥିତ କରିଥିଲା। ସେଇ ବାସ୍ତବତାର କାହାଣୀକୁ କବିତାରେ ସଜାଇବାକୁ ଚେଷ୍ଟା କରିଛି। ଆଶା ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ତ ଆଜିର କବିତାର ଶୀର୍ଷକ ହେଉଛି ଅଲୋଡ଼ା କି ବାପା ମା'। କବିତାର ଶୀର୍ଷକ ଅଲୋଡ଼ା କି ବାପା ମା'। କେତେ ଜପତପ କରିଥିଲୁ ସତେ, କେତେ ଜପତପ କରିଥିଲୁ ସତେ, ଶୂନ୍ୟ କଳ ପୂର୍ଣ୍ଣତା ପାଇଁ। ବିଧାତା ଦାୟରେ କୁମ୍ଭ ଭରିଥିଲା ହୃଦରତ୍ନ ହରା ପାଇ। କେତେ ଜପତପ କରିଥିଲୁ ସତେ, ଶୂନ୍ୟ କଳ ପୂର୍ଣ୍ଣତା ପାଇଁ। ବିଧାତା ଦାୟରେ କୁମ୍ଭ ଭରିଥିଲା ହୃଦରତ୍ନ ହରା ପାଇ। ସାତ ଘେରା ହୋଇ ତୋ ମା ପଣତ, ସାତ ଘେରା ହୋଇ ତୋ ମା ପଣତ, ରକ୍ଷା କବଚ ସାଜିଥିଲା। ଉଦରକୁ ତୋର ଦାନା ଦେଇ ଯାର ଭୋକ ଶୋଷ ମେଣ୍ଟୁଥିଲା। ନାନାଦି ବ୍ୟଞ୍ଜନ ମା ହାତ ପରସା, ନାନାଦି ବ୍ୟଞ୍ଜନ ମା ହାତ ପରସା, ତୁ ଚାହୁଁଥିଲୁ ବୋଲି। ପ୍ରକାଶିବା ଆଗୁ ସବୁ ଯାଉଥିଲା ଆସି, ସବୁକୁ କି ତୁ ଗଲୁ ଭୁଲି। ହାତ ଯାର ଧରି ଶିଖିଲୁ ତୁ ଚାଲି, ହାତ ଯାର ଧରି ଶିଖିଲୁ ତୁ ଚାଲି, କେମିତି ପାରିଲୁ ସେ ହାତ ଛାଡ଼ି? କେତେ ଆଶା ଥିଲା ହେବୁ ତୁହି ବୋଲି ବୃଦ୍ଧ କାଳେ ଆଶା ବାଡ଼ି। ତୁଣ୍ଡେ ତୋର ଶୁଭେ କାହିଁ ଜରାଶ୍ରମର କଥା, ତୁଣ୍ଡେ ତୋର ଶୁଭେ କାହିଁ ଜରାଶ୍ରମର କଥା, ଆତ୍ମା ହୁଏ ଅଣନିଶ୍ୱାସୀ। ଗଢ଼ିଲି ଯାହାକୁ ଏତେ ଯତନରେ, ଲୋତକେ ମୋ ହସି ପାରୁଛି ସେ କେମିତି? ଲୋତକେ ମୋ ହସି ପାରୁଛି ସେ କେମିତି? ଜାଗ୍ରତ ପ୍ରହରୀ ଚିର ଦିବାନିଶି, ଜାଗ୍ରତ ପ୍ରହରୀ ଚିର ଦିବାନିଶି ହୋଇ ତୋ ପାଇଁ ରହିଥିଲୁ। ଦୁଇ ପାଦେ ଆଜି ତୋର ଠିଆ ହେଲୁ ବୋଲି ଆମେ ଅଲୋଡ଼ା କି ହୋଇଗଲୁ। ଦୁଇ ପାଦେ ଆଜି ତୋର ଠିଆ ହେଲୁ ବୋଲି ଆଜି ଆମେ ଅଲୋଡ଼ା କି ହୋଇଗଲୁ। ବାଳୁତରେ ତୋର ଅଜବ ପ୍ରଶ୍ନର, ବାଳୁତରେ ତୋର ଅଜବ ପ୍ରଶ୍ନର ଉତ୍ତର ଦେବାକୁ ଥକି ନାହୁଁ ଆମେ କେବେ। ଆଜି ଆମ ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ କି ସମୟ ନାହିଁ ତ ପାଶେ? ପେଟେ ଦେଇ ଓଦା କନା, ପେଟେ ଦେଇ ଓଦା କନା ସଞ୍ଚି ଚାଲିଥିଲୁ ତ ସୁରକ୍ଷିତ ଭବିଷ୍ୟ ପାଇଁ। ଆଜି ରତ୍ନ ମହଲରେ ବିରାଜିଲୁ ସିନା, ବାପା ମା ଆଜି ବାର ଦୁଆରେ ଦାନା ମୁଠେ ପାଇଁ କାହିଁ, ଦାନା ମୁଠେ ପାଇଁ କାହିଁ? କଲୁ କଳୁଷିତ ପିତା ପୁତ୍ରର ସମ୍ପର୍କ, ଛାଡ଼ିଗଲୁ ଯମ ଦୁଆରେ। ଭାବିଲୁନି ଟିକିଏ ବାପା ମା କଥା, ଭସାଇଲୁ ମଝି ଦରିଆରେ। ସ୍ନେହ ଆଦରେ କି ଊଣା କରିଥିଲୁ, ସ୍ନେହ ଆଦରେ କି ଊଣା କରିଥିଲୁ, ସାଜିଲୁ ନୟନେ ଅଶ୍ରୁର ଧାର। ଖୁସିର ଜୁଆର ଆଣିବୁ ବୋଲି କହି ସବୁ କରିଲୁ ପାଣିର ଗାର, ସବୁ କରିଲୁ ପାଣିର ଗାର। କେତେ ଅଳିତର କେତେ ଯେ ଅଝଟ, କେତେ ଅଳିତର କେତେ ଯେ ଅଝଟ, ସବୁ ତ କରିଥିଲୁ ନିଜର। ଆଜି କି ବାପା ମା ବୋଝ ହୋଇଗଲେ, କେମିତି ହେଲୁ ତୁ ଏତେ ସ୍ୱାର୍ଥପର? କ୍ଷୁଧାର ଜ୍ୱାଳା ଦାଉ ସାଧେ ଆଜି, କ୍ଷୁଧାର ଜ୍ୱାଳା ଦାଉ ସାଧେ ଆଜି, ପୁଣି ଗଲୁ ତୁ ପର କରି। ଅନ୍ତ ଫାଡ଼ି ତତେ ଜନମିଲା ଯେ, ଭୁଲି ପାରିଲୁ ତାହାକୁ କିପରି? ଭୁଲି ପାରିଲୁ ତାହାକୁ କିପରି? ବିବେକ କି ଗଲା ତୋ ପାଖେ ହାରି, ବିବେକ କି ଗଲା ତୋ ପାଖେ ହାରି, ଦିବା ଅମାବାସ୍ୟା ଦେଲୁ ଜୀବନେ ଭରି। ବୁଝିପାରିଲୁନି ମମତାର ମୂଲ, ଲାଗିଲାଣି ଜୀବନ ଭାରି ଠାରୁ ଭାରି ଭାରି। ପ୍ରତି ମୁହୂର୍ତ୍ତରେ ଡାକ ଆଜି ମୃତ୍ୟୁର, ପ୍ରତି ମୁହୂର୍ତ୍ତରେ ଡାକ ଆଜି ମୃତ୍ୟୁର, ଏ କି ପିତାମାତାର ଋଣ ପରିଶୋଧ? ଲୁହ ଜାଗାରେ ଆଜି ଲହୁ ଉପନୀତ, ଭୂମିଷ୍ଠ କରିବା ତୋତେ ଥିଲା କି ଅପରାଧ? ଭଗ୍ନାବସ୍ଥାରେ ବିଶ୍ୱାସର ବିଶ୍ୱାସ, ଭଗ୍ନାବସ୍ଥାରେ ବିଶ୍ୱାସର ବିଶ୍ୱାସ ଆଉ କି ଯୋଡ଼ି ହୋଇବ? ଦିବସର ଅପରାହ୍ନେ ସବୁକିଛି ଆଜି, ଦିବସର ଅପରାହ୍ନେ ସବୁକିଛି ଆଜି, ଚାତକର ସ୍ୱପ୍ନ ସତ କି ହୋଇବ? କାନ୍ଦିବା ପାଇଁ କି ଲୁହ ଆଉ ନାହିଁ, କାନ୍ଦିବା ପାଇଁ କି ଲୁହ ଆଉ ନାହିଁ, କହିବା ପାଇଁ କି ଜିହ୍ୱାରେ କଥା, ବଞ୍ଚିକି ବି ମୃତ ପ୍ରାୟ ଆଜି, ସବୁଠୁ ବଳିଗଲା ଏ ବ୍ୟଥା। ଚାରିଦିଗେ ଖାଲି ମରୁବାଲି ଦିଶେ, ଚାରିଦିଗେ ଖାଲି ମରୁବାଲି ଦିଶେ, ରୌଦ୍ର ବି ଦାଉ ସାଧେ, ମୁଖାଗ୍ନି ପାଇଁ ଯିବୁ ନାହିଁ ଆଉ, ଶ୍ମଶାନେ ତୋହରି କାନ୍ଧେ। ମୁଖାଗ୍ନି ପାଇଁ କି ଯିବୁ ନାହିଁ ଆଉ, ଶ୍ମଶାନେ ତୋହରି କାନ୍ଧେ। ପୁତ୍ର ସୁଖ ଯଦି ଏମିତି ହାଏ, ପୁତ୍ର ସୁଖ ଯଦି ଏମିତି ହାଏ, କୋଟି କୋଟି ଗୁଣେ ଭଲ ଅପୁତ୍ରିକ। ଶବଦ ହୁଏନି ସିନା ଅନ୍ତରୁ ଚିତ୍କାରମ, ଶବଦ ହୁଏନି ସିନା ଅନ୍ତରୁ ଚିତ୍କାରମ, ଲୋଡ଼ା ନାହିଁ ଏମିତି ସନ୍ତକ, ଲୋଡ଼ା ନାହିଁ ଏମିତି ସନ୍ତକ। ଧନ୍ୟବାଦ। ଆଜିର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ମତାମତ ଦେବେ। ଆଉ ମୁଁ ଆଶା କରିବି ଏହି କବିତାଟି ସମାଜରେ କିଛି ପରିବର୍ତ୍ତନ ପାଇଁ ନିଶ୍ଚିତ ସଫଳ ହେବ। ରହୁଛି, ଧନ୍ୟବାଦ।